ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଦିଲ୍ଲୀରେ ଏକ ଅମୃତ ବାଟିକା ନିର୍ମାଣ କରିବେ ଆମର ଯେଉଁ ବୀର ଯବାନମାନେ ଦେଶ ପାଇଁ ଲଢ଼େଇ କରିକି ସହିଦ ହୋଇଛନ୍ତି ଏବଂ ଯେଉଁ ସ୍ୱାଧୀନ ସଂଗ୍ରାମୀମାନେ ଥିଲେ ସେମାନଙ୍କର ସ୍ମୃତିରେ ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ହେବ ସେଇଥିପାଇଁ ଆମେ ସାରା ଭାରତ ବର୍ଷରୁ ପ୍ରତି ଘରୁ ମାଟି ସଂଗ୍ରହ ହେଉଛି ସେ ପରିପ୍ରେକ୍ଷୀରେ ଆଜି ଆମେ କଣିହାଁ ବ୍ଲକର ଗଦାଶିଳା ପଞ୍ଚାୟତର ଗଦାଶିଳା ଗାଁରେ ଆମେ ମାଟି ସଂଗ୍ରହ କରୁଛୁ ଏବଂ ସାଧାରଣ ଗ୍ରାମବାସୀ ସମସ୍ତେ ସମସ୍ତଙ୍କ ଘରୁ ପବିତ୍ର ମାଟି ଅମୃତ କଳସରେ ଅର୍ପଣ କରୁଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଆମେ ଯାଉଛୁ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦମାନଙ୍କୁ ସମ୍ମାନିତ କରୁଛୁ ସ୍ୱାଧୀନତାର ଅମୃତ କାଳରେ ଆଜି ଭାରତ ବିଶ୍ୱଗୁରୁ ହେବା ପାଇଁ ଅଗ୍ରସର ହେଉଛି ସବୁ କ୍ଷେତ୍ରରେ ଭାରତ ଆଗକୁ ଯାଉଛି ଚନ୍ଦ୍ରଯାନ ଚନ୍ଦ୍ରମଣ୍ଡଳରେ ପହଞ୍ଚି ସାରିଲାଣି ତେଣୁ ଏ ପରିପ୍ରେକ୍ଷୀରେ ପରବର୍ତ୍ତୀ ଜେନେରେସନ୍ ଆମର ପରବର୍ତ୍ତୀ ବଂଶଧରମାନେ ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱ ପରାକ୍ରମ ସାହସ ତ୍ୟାଗ ବଳିଦାନର ଗାଥାକୁ ଆଉ ଥରେ ମନେ ପକାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଏ ଉଦ୍ୟମ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଅଞ୍ଚଳ ଏଠି ମଧ୍ୟ ପ୍ରଜା ଆନ୍ଦୋଳନ ହୋଇଥିଲା ଅନେକ ଫ୍ରିଡ଼ ଫ୍ରିଡ଼ମ୍ ଫାଇଟର ପରିବାର ଆମ ଅଞ୍ଚଳରେ ଅଛନ୍ତି ଆଜି ନୂଆ ଜେନେରେସନ୍ ନୂଆ ପିଢ଼ି ସେ ପରିବାରକୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ଏ ସୁଯୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ